ରାଷ୍ଟ୍ରପତି ମହାମୟୀ ଦଶମ ସାରିକି ବେଢ଼ା ପରିକ୍ରମା କରିସାରିଲା ପରେ ଆମର ଯେଉଁ ବାଇଶ ପାହାଚ ଅଛି ଆମର ଅରୁଣସ୍ତମ୍ଭ ଯେଉଁ ଅଛି ସେଇଠି ସବୁ ସେବାୟତମାନେ ଠିଆ ହୋଇଥିଲେ ଯେଉଁ ସମ୍ପାଦକ ସଭାପତି ଏବଂ ଆମର ମୁଁ କିଛିର ମନ୍ଦିର ସେବାୟତ ପାଇବା ମାନଙ୍କୁ ଉତ୍ତରୀୟ ବସ୍ତ୍ର ସମସ୍ତଙ୍କ କାନ୍ଦିରେ ଘରେ ଆଉ କିଛି ଆଲୋଚନା କଲେ କିଛି ଆଲୋଚନା ଆମର ସବୁ ସେବାୟତଙ୍କ ତରଫରୁ ଆମର କୁହାଯାଇଥିଲା ସ୍ୱତନ୍ତ୍ର ଆଇନ ଯେଉଁ ଲାଗି ହେବ ସ୍ୱତନ୍ତ୍ର ଆଇନ ପ୍ରଣୟନ କେମିତି କରାଯିବ ସେ ବିଷୟରେ ଜଣାଇଥିଲେ ଆଉ ସେ ମଧ୍ୟ ସେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ ଶୁଣିଲା ପରେ ଗ୍ରହଣ ମଧ୍ୟ କରିଥିଲେ ଦେଖନ୍ତୁ ଆମକୁ କୁହାଯାଇଥିଲା ଲିଙ୍ଗରାଜ ମନ୍ଦିର ଭିତରେ ରହିବା ପାଇଁ ଯେହେତୁ ମୁଁ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର ବାହ୍ୟ ଜଗତର କୌଣସି ଜିନିଷ ଆମ ପାଖକୁ ଆସିବ ନାହିଁ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।